ଦେଶରେ ଲାଗୁ ହୋଇଥିବା ଚତୁର୍ଥ ପର୍ଯ୍ୟାୟ ଲକଡାଉନ୍ ଆଜି ହିଁ ଶେଷ ହୋଇଯାଇଛି ଆଉ ଆରମ୍ଭ ହୋଇଛି ଆଜିଠାରୁ ନୂଆ ଲକଡାଉନ୍ 5.0 ବା ପଞ୍ଚମ ପର୍ଯ୍ୟାୟ ଲକଡାଉନ୍ ଆରମ୍ଭ ହୋଇଛି। କ'ଣ ରହିବ ଖୋଲା, କ'ଣ ରହିବ ବନ୍ଦ, ଆସନ୍ତୁ ଜାଣିଦେବା। କାରଣ ଏଥର ସରକାର ବହୁତ ଜାଗାରେ କୋହଳ କରିଛନ୍ତି, କେବଳ କଣ୍ଟେନମେଣ୍ଟ ଜୋନ୍ ଛାଡ଼ିଦେଲେ। କଣ୍ଟେନମେଣ୍ଟ ଜୋନ୍ରେ ସରକାର ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଲକଡାଉନ୍କୁ ବଳବତ୍ତର ରଖିଛନ୍ତି, କିନ୍ତୁ ବିନା ଯେଉଁଗୁଡ଼ା କଣ୍ଟେନମେଣ୍ଟ ଜୋନ୍ ନାହିଁ ସେଗୁଡ଼ାକ ଉପରେ 7 ତାରିଖ ପର୍ଯ୍ୟନ୍ତ ରହିଛି, ଆସନ୍ତୁ ଜାଣିଦେବା। ଯେଉଁ ଜାଗାରେ କଣ୍ଟେନମେଣ୍ଟ ଜୋନ୍ ନାହିଁ ସେଠାରେ ହୋଟେଲ, ରେଷ୍ଟୁରାଣ୍ଟ, ସପିଂ ମଲ୍ ଆଦି ଖୋଲିପାରିବ, ଜୁନ୍ 8 ତାରିଖ ପରେ ହିଁ ଖୋଲିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ସେହିଭଳି ମଧ୍ୟ ସେଲୁନ୍ ଖୋଲିପାରିବ, 8 ତାରିଖ ପରେ ହିଁ ସେଲୁନ୍ ଖୋଲିପାରିବ ବୋଲି ଅନୁମତି ଦିଆଯାଇଛି। ସିନେମା ଥିଏଟର, ଯେଉଁଟା ମେଟ୍ରୋ ରେଲ୍ ରହିଛି, ଆନ୍ତର୍ଜାତିକ ବିମାନ ସେବା ରହିଛି, ତ ତାହା ଉପରେ ସରକାର ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ନେଇନାହାନ୍ତି, ତ ନିଷ୍ପତ୍ତି ନେଲା ପରେ ହିଁ କେବେଠାରୁ ଚାଲିବ ବୋଲି ନିଷ୍ପତ୍ତି ନିଆଯିବ। ସବୁଠାରୁ ବଡ଼ କଥା ହେଲା ଯେ ଯେଉଁ କର୍ଫ୍ୟୁ ଜାରି ହୋଇଥିଲା ଆଗରୁ 7:00 ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ, ସେଇଟା ଚେଞ୍ଜ ହୋଇଯାଇଛି। କର୍ଫ୍ୟୁ ସମୟ ରାତି 9:00 ରୁ ସକାଳ 5 ପର୍ଯ୍ୟନ୍ତ ରହିଛି। ନିଶ୍ଚିତ ଭାବରେ ସମୟକୁ ବଢ଼େଇ ଦିଆଯାଇଛି, ଯେଉଁଟା 7 ଥିଲା ସେଇଟା 9 ପର୍ଯ୍ୟନ୍ତ ରହିବ। 9 ପର୍ଯ୍ୟନ୍ତ ହିଁ ସବୁ ଦୋକାନ ବଜାର ଖୋଲା ରହିବ, ଆପଣ ଯାହା ବି ଚାହିଁବେ କିଣା କିଣି କରିପାରିବେ ରାତି 9 ପର୍ଯ୍ୟନ୍ତ। ଆଗରୁ 7 ସନ୍ଧ୍ୟା 7 ପର୍ଯ୍ୟନ୍ତ ଥିଲା, ଏବେ ରାତି 9 ହୋଇଯାଇଛି। ସେପଟେ ଆମେ ଶିକ୍ଷାନୁଷ୍ଠାନ କଥା କହିବା, ସ୍କୁଲ କଲେଜ କଥା କହିବା, ତ ସ୍କୁଲ କଲେଜ ବିଷୟରେ ସରକାର କହିଛନ୍ତି କି ଜୁଲାଇ 1 ପରେ ହିଁ ଖୋଲାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ସ୍କୁଲ କଲେଜ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ, ତାପରେ ହିଁ ସେମାନେ ଅଭିଭାବକ ସହିତ କଥାବାର୍ତ୍ତା ପରେ ହିଁ ଯାହା ନିଷ୍ପତ୍ତି ନିଆଯିବ ଜୁଲାଇ 1 ପରେ। ଯେଉଁ ଧାର୍ମିକ ସ୍ଥଳ ରହିଛି ତାକୁ ଜୁନ୍ 8 ପରେ ହିଁ ଖୋଲାଯିବ, ସବୁ ଜନସାଧାରଣଙ୍କ ପାଇଁ ଖୋଲା ରହିବ, ସେଥିପାଇଁ ସରକାର ମଧ୍ୟ ଅନୁମତି ଦେଇଛନ୍ତି। କିନ୍ତୁ ସବୁ ପରେ ମଧ୍ୟ ସାମାଜିକ ଦୂରତାକୁ ବଜାୟ ରଖିବା ପାଇଁ ସରକାର କଡ଼ା ନିଷ୍ପତ୍ତି ନେଇଛନ୍ତି। ବିନା ସାମାଜିକ ଦୂରତାରେ କୌଣସି ଜିନିଷ ଦିଆଯିବନି, ବିନା ମାସ୍କରେ କିଛି ବି ଜିନିଷ ଲୋକଙ୍କୁ ଦିଆଯିବ ନାହିଁ, ସବୁଠାରୁ ସାମାଜିକ ଦୂରତା ହିଁ ରଖିବା ପାଇଁ ଆ ଉପରେ କଡ଼ା ନିଷ୍ପତ୍ତି ନିଆଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ଘର ରହି କାମ କରିବାକୁ ତାଙ୍କୁ ଅନୁମତି ଦିଆଯାଇଛି, ସେମାନେ କେବେ ବି ବାହାରକୁ ଆସିପାରିବେ ନାହିଁ। କିଛି ପ୍ରତିଶତ ଲୋକ କର୍ମଚାରୀ ଆସିବେ, ବଟ୍ ବାକି ଯେତିକି ରହିଛନ୍ତି ସେମାନେ ଘର ରହି କାମ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାପରେ ମଧ୍ୟ ଯେଉଁ ରହିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯେଉଁ ଗାଇଡ଼ଲାଇନ୍ ବିଚାରକୁ ନେଇ ଆବଦ୍ଧାଞ୍ଚଳ ଜୁନ୍ ଚିହ୍ନଟ କରାଯିବ, ସେହି ଜୁନ୍ରେ ହିଁ କଟକଣା କଡ଼ାକଡ଼ି ପାଳନ କରାଯିବ। ଅତ୍ୟାବଶ୍ୟକ କାର୍ଯ୍ୟ ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟକୁ ଅନୁମତି ମଧ୍ୟ ମିଳିବ ନାହିଁ। ଜୁନ୍ 1 ଆନ୍ତର୍ଜାତୀୟ ତଥା ରାଜ୍ୟ ଭିତରେ ଯାତାୟାତ ଓ ମାଲ ପରିବହନରେ କୌଣସି କଟକଣା ରହିବ ନାହିଁ। ଏଭଳି ଗାଡ଼ି ଚଳାଚଳ ଲାଗି ସ୍ୱତନ୍ତ୍ର ଅନୁମତି କିମ୍ବା ଇ ପରମିଟ୍ ଆବଶ୍ୟକ ମଧ୍ୟ ପଡ଼ିବ ନାହିଁ। ରାତ୍ରିକାଳୀନ ଯେଉଁ କର୍ଫ୍ୟୁ ରହିଛି କେବଳ ଅଣଅତ୍ୟାବଶ୍ୟକ କାର୍ଯ୍ୟ ପାଇଁ ହିଁ ଲାଗୁ ହେବ। ତ ଏହା ହିଁ କାଲି ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହା ଥିଲା ଲକଡାଉନ୍ 5.0 ବା ପଞ୍ଚମ ପର୍ଯ୍ୟାୟ ଲକଡାଉନ୍ ଉପରେ କିଛି ତଥ୍ୟ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଆପଣମାନେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।